ବହୁ ଦିନର କଥା। ହରିପୁର ଗାଁରେ ଗୋପୀ ନାମକ ଜଣେ ବ୍ରାହ୍ମଣ ରହୁଥିଲା, ଯିଏକି ପୂଜାପାଠ କରି ଜୀବନ ଅତିବାହିତ କରୁଥିଲା। ଦିନେ ଗୋପୀ ଗାଁର ମୁଖିଆଙ୍କ ଘରକୁ ପୂଜା କରିବାକୁ ଗଲା। ପୂଜା ସରିବା ପରେ ମୁଖିଆ ଖୁସି ହୋଇ ଗୋପୀ ବ୍ରାହ୍ମଣକୁ ଗୋଟିଏ ଛେଳି ଉପହାରରେ ଦେଲେ। ଗୋପୀ ଖୁସିରେ ଛେଳିଟିକୁ କାନ୍ଧରେ ବୋହି ଘରକୁ ଚାଲିଲା। ଘରକୁ ଯିବାକୁ ହେଲେ ଗୋପୀକୁ ଏକ ଜଙ୍ଗଲ ଅତିକ୍ରମ କରିବାକୁ ପଡୁଥିଲା। ସେହି ଜଙ୍ଗଲରେ 3 ଜଣ ଠକ ରହୁଥିଲେ। 3 ଜଣ ବହୁତ ଚାଲାକ ଓ ବଦମାସ ଥିଲେ। ସେହି ଜଙ୍ଗଲ ଦେଇ ଯାଉଥିବା ଲୋକଙ୍କୁ ବୋକା ବନେଇ ତାଙ୍କ ଜିନିଷପତ୍ର ହଡପ କରୁଥିଲେ। ଯେତେବେଳେ ଗୋପୀ ବ୍ରାହ୍ମଣ ଛେଳିକୁ ନେଇ ଯାଉଥିଲା, ସେହି 3 ଠକଙ୍କ ନଜର ପଡ଼ିଲା ତା ଉପରେ। ଆରେ କାଳୁ ଦେଖ, ଶିକାର ନିଜେ ଚାଲିକି ଆଜି ଆମ ପାଖକୁ ଆସୁଛି। ଆରେ ବ୍ରାହ୍ମଣକୁ ଏଇ ଛେଳିଟା କୋଉଠି ମିଳିଲା? ଏଇ ଛେଳିଟିକୁ ଆମ ପେଟରେ ଯିବାକୁ ହେବ। ଏଇ ଛେଳିର ମାଂସ ତ ବହୁତ ସ୍ୱାଦିଷ୍ଟ ହେଇଥିବ। ଚାଲ ଚାଲ, ବ୍ରାହ୍ମଣକୁ ବୋକା ବନେଇବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କରିବା। ଯୋଜନା କରିବା ପରେ ପ୍ରଥମ ଠକଟି ବ୍ରାହ୍ମଣ ପାଖକୁ ଗଲା ଓ ଆଶ୍ଚର୍ଯ୍ୟ ହେବା ପରି କହିଲା, ନମସ୍କାର ପଣ୍ଡିତ ମହାଶୟ, ଖରାପ ଭାବିବେନି ଯଦି ଗୋଟେ ପ୍ରଶ୍ନ ପଚାରିବି କି? ହଁ, ପଚାର। ପଣ୍ଡିତ ମହାଶୟ, ଏ ଆପଣ କାନ୍ଧରେ ଗୋଟିଏ କୁକୁର ନେଇ କ'ଣ ପାଇଁ ବୁଲୁଛନ୍ତି? ମୁଁ ତ ଶୁଣିଛି ପଣ୍ଡିତମାନେ କୁକୁରକୁ ଛୁଅନ୍ତି ନାହିଁ, ଆଉ ଆପଣ ଏହାକୁ କାନ୍ଧରେ ଧରି ବୁଲୁଛନ୍ତି। ଏହା ଆପଣଙ୍କୁ ଜମାରୁ ଶୋଭା ଦେଉନାହିଁ। ତୁମ ମୁଣ୍ଡ ଠିକ୍ ଅଛି ତ? ଛେଳିକୁ କୁକୁର କହୁଛ? ଯାଅ, ଯାଇ ନିଜ ଆଖି ଠିକ୍ କର। ଆପଣ ଖରାପ ଭାବନ୍ତୁନି, ମୁଁ ଯାହା ଦେଖିଲି ସେଇଟା କହିଲି। ଏହାପରେ ଆପଣଙ୍କର ଇଚ୍ଛା। ଏହା କହି ପ୍ରଥମ ଠକ ତ ସେଠାରୁ ପଳାଇଗଲା। କିଛି ବାଟ ଯିବା ପରେ ବ୍ରାହ୍ମଣ ସାମ୍ନାକୁ ଦ୍ୱିତୀୟ ଠକଟି ଆସିଲା। ଛି ଛି ଛି, ଏ କ'ଣ ମୁଁ ଦେଖୁଛି? କାଇଁ, କ'ଣ ହେଲା କି? ଆପଣ ଜଣେ ବ୍ରାହ୍ମଣ ହୋଇ ଗୋଟିଏ ମଲା କୁକୁରକୁ କାନ୍ଧରେ ଧରି ଚାଲିଛନ୍ତି। ଆପଣ ବ୍ରାହ୍ମଣ ହୋଇ ବି ଏ କାମ କରୁଛନ୍ତି? ହେ ଭଗବାନ, କ'ଣ ନ ଦେଖିଲା ଏ ଆଖି? ଅନ୍ଧ ହୋଇଗଲ କି? ଏତେ ବଡ଼ ଛେଳିଟି ତୁମକୁ କୁକୁର ପରି ଦେଖାଯାଉଛି? ପାଗଳ ହେଇଯାଇଛ ବୋଧେ। ମୋ ରାସ୍ତା ଛାଡ଼, ମୋତେ ଯିବାକୁ ଦିଅ। ଠିକ୍ ଅଛି, ଆପଣଙ୍କର ଯାହା ଇଚ୍ଛା। ଭଲ କଥା କହିଲେ ଦୁନିଆକୁ ଖରାପ ଶୁଣାଯାଉଛି। ଏହା କହି ଦ୍ୱିତୀୟ ଠକ ବି ସେଠାରୁ ଚାଲିଗଲା, ଆଉ ବ୍ରାହ୍ମଣ ବି ଆଗକୁ ଚାଲିଲା। ହେଲେ ଏବେ ତା ମନରେ ଆଶଙ୍କା ଆସିଲା କି ତା ଛେଳିକୁ କେମିତି କାହାକୁ କୁକୁର ପରି ଦେଖାଯାଉଛି ତ କାହାକୁ ମଲା କୁକୁର ପରି ଦେଖାଯାଉଛି। ସେ ବାରମ୍ବାର ଛେଳିଟିକୁ ଦେଖିବାକୁ ଲାଗିଲା। ଠିକ୍ ସେତିକି ବେଳେ ତା ଆଗରେ ତୃତୀୟ ଠକ ବି ଆସିଲା ଆଉ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆରେ ମହାଶୟ, ଇଏ ଆପଣ ଘୋଡ଼ା ଛୁଆଟିକୁ ବହି କୁଆଡ଼େ ଯାଉଛନ୍ତି? ଆଗରେ ଗାଁ ଲୋକମାନେ ଯଦି ଆପଣଙ୍କୁ ଏଇ ଅବସ୍ଥାରେ ଦେଖନ୍ତି, ତାହେଲେ ଆପଣଙ୍କ ନାମ ବଦନାମ ହେବ। ଇଏ ନିଶ୍ଚୟ ଗୋଟିଏ ମାୟାବୀ ଜୀବଟିଏ। ନିଜ ରୂପ ବଦଳାଉଛି, ସେଥିପାଇଁ ସବୁବେଳେ ଅନ୍ୟମାନଙ୍କୁ ଅଲଗା ଦେଖାଯାଉଛି। ଏହାକୁ ନେଇ ଜଙ୍ଗଲରେ ହିଁ ଛାଡ଼ିଦେବା ଠିକ୍ ହେବ। ଏହା ଚିନ୍ତା କରି ବ୍ରାହ୍ମଣଟି ଛେଳିଟିକୁ କାନ୍ଧରେ ଓହ୍ଲାଇ ଦେଇ ତଳେ ପକାଇଦେଲା ଓ ସେଠାରୁ ଦୌଡ଼ି ପଳାଇଲା। ବ୍ରାହ୍ମଣଟି ଚାଲିଯିବା ପରେ 3 ଠକ ଛେଳିଟିକୁ ପାଇ ବହୁତ ଖୁସି ହେଲେ। ଏଥିପାଇଁ କୁହାଯାଏ 3 ତୁଣ୍ଡରେ ଛେଳି କୁକୁର।